ବୁଲବୁଲ ଗୁଡ୍ ମର୍ଣ୍ଣିଂ ଗ ଗୁଡ୍ ମର୍ଣ୍ଣିଂ ସେ ଏବେ ତାର ଏକ୍ଜାମ୍ ଅଛି ଯିବ ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି ତାକୁ ଏମିତି ଚକୁଳି ପିଠା ସହିତ ଆଳୁ ଭର୍ତ୍ତା ବହୁତ ଭଲ ଲାଗେ ତାକୁ ସେଇଥିପାଇଁ ଆଳୁ ଭର୍ତ୍ତା କରିକି ଦେଇଛି ବୁଲେନ୍ ହାଏ ବୁଲ ବେଟା ଗୁଡ୍ ମର୍ଣ୍ଣିଂ ବୁଲ ଗୁଡ୍ ମର୍ଣ୍ଣିଂ ବୁଲ ସିଏ ପୁରା ଅଣ୍ଡା ଖାଇବାରେ ବ୍ୟସ୍ତ ଅଛି ଦେଖନ୍ତୁ ମୋର ଏଠି ପିଠା ଆଳୁ ଭର୍ତ୍ତା ଆଉ ଚା ବୁଲବୁଲର କ'ଣ କମ୍ପ୍ଲେନ୍ ପିଠା କମ୍ପ୍ଲେନ୍ ନାଇଁ କି ଚାଲନ୍ତୁ ଫ୍ରେଣ୍ଡସ୍ ଆମେ ଏବେ ଖାଇନେବା 9:25 ହେଇଗଲାଣି ମୁଁ ତାକୁ ଯିବି ଛାଡ଼ିବା ପାଇଁ 9:30 ଚାଲନ୍ତୁ ଫ୍ରେଣ୍ଡସ୍ ମୁଁ ବି ଖାଇନୁହେ ଆସନ୍ତୁ ଆପଣମାନେ ଖାଇବେ ଫୋନ୍ଟା ଥୋଇକି ଥୋଇନି ଧରିକି ହିଁ ଫୋନ୍ କଥା ହେଉଛି ଜଲ୍ଦି ଜଲ୍ଦି ଖାଇଛି ଲେଟ୍ ହେଇଯିବ ପୁଣି ତ ନେବା ପାଇଁ ଠାକୁରୀ ଆଣେ ଲେମ୍ବୁ ଆଣେ ପଖାଳ ଭାତ ଖାଇବା ଠାକୁରୀ ଲେମ୍ବୁ ଲଗେଇ ଖାଇବ ଭାତ ବସେ ଆଉ ଗଛରୁ ସେ ଯେଉଁ ରେଡ୍ କଲର୍ ଲଙ୍କା ଯେଉଁଟା ହେଇନି ସେଇଟା ଛିଡ଼େଇକି ଆଣ ହେଲା ମୁଁ ଯାଉଛି ଏଇଟା ଛିଡ଼େଇକି ନେବି ସେ ପୁରା ସାଫ ସାଫ ଦେଖାଯାଉଛି ଏଇଠି ଦେଖନ୍ତୁ ପଖାଳ ଆଉ ଏଠି ଏଇଟା କ'ଣଟା ବନିବ ଏଇଟା କାକୁଡ଼ି ଲେମ୍ବୁ ଦଳା ବନେଇବା ପଖାଳ ଭାତରେ ଖାଇବା ଏଇଟା ରାଗ ତ ନୁହେଁ ଦହି ଦେଇଥାନ୍ତି ଯେ ଭାତ ତ ପୁରା ଏମିତି ହେଇଯାଇଛି ଯେମିତି ପୁରା ଜାଉ ଭାତ ଖାଆନ୍ତିନି କି ସେଇ ଟାଇପ୍ର ହେଇଛି ଆଉ ମାଛ ଆଜି ପହିଲି ବାର ବ୍ଲଗ୍ କରୁଛ ନା ନା କରୁଛି ମଝିରେ ମଝିରେ ଛାଡ଼ୁଛି ଛାଡ଼ୁଛ କେବେ କେବେ ଆଣ୍ଟି ମାନେ ବି କରିଛନ୍ତି ନା ବ୍ଲଗ୍ ଆଜି ପରେ ମା କୁହ ତ ଟିକେ ଲେମ୍ବୁ ଚିପୁଡ଼ି ଦେବେ ନାଇଁ କାକୁଡ଼ି ପୁରା ଏତେ ରାଗ ଆଉ କିଛି ନାହିଁ ବୋଧେ ଆଉ ଗୋଟେ ଲେମ୍ବୁ ଦଳା ଏ ଦହି ତ ସରିଯାଇଥିବ କ୍ୟାମେରାଟା ଠିକ୍ସେ ଧର ଧରିଛି ବା ନାଇଁ ଏଇଟା ଦେବାନି ପୁରା ଏଇଟା ଦେବା କୋଉଟା କ'ଣ ଲେମ୍ବୁ କାକୁଡ଼ି ଦଳା ପୁରା ଟେଷ୍ଟି ବାଲା ପଖାଳ ଭାତ ପୁରା ପୁଅ ଆସୁଛି ମଝିରେ ମଝିରେ ଗୋଟେ କାକୁଡ଼ି ନେଇ ରାଗ ଲାଗିବ ଆଉ ଏଠି ଦେଖନ୍ତୁ ଆମର ଟେଷ୍ଟି ରେଡ଼ି ହେଇଗଲା ପଖାଳ ଭାତ ଆଉ ଏଟା କାକୁଡ଼ି ଦଳା ଏଠି ମାଛ ମାଛ ଦଳା କରିଦେବୁ ନା ଦଳିବିନି ଚୁନା ମାଛ ମଜା ନେଇଯାଉଛି ଦଳି ଦଉରା ପୁଅ ଝିଅ ତ ମାଛ ଖାଇବାକୁ ମୁଁ ଆଉ ଭଲ ପାଇଥିନି ଭଜା ମାଛ ମୁଁ ଖାଏନି କେବେ ପଖାଳ ଭାତ ନେବେ ଏତେ ରାଗ ହେଇଛି ମୋ ପୁଅ ଖାଇବ
ବାହାରେ ଖରା ବହୁତ ଜୋର ନା ବହୁତ ଜୋର ଖରା ହେଉଛି। ତାକୁ ସ୍କୁଲରୁ ନେଇକି ଆସିଲେ ଏତେ ଖରା ଯେ ଖରାରୁ ଆସିବୁ ଭାଇ ଟିକେ ପଖାଳ ଖାଇ ତେବେ ସେ ପଖାଳ ଭାତ ଦେଖିଲା ବେଳକୁ ଯେ ମୁଁ ତ ଏମିତି ହେଇଯାଇଛି ମନଟା ମୋର ଭାରି ଦୁଃଖ ହେଇଗଲା। ଆମର ପଖାଳ ଖିଆ ସରିଗଲା ରାଗ ମାନେ ଝୋଳ ଏତେ ରାଗ ମୋ ଝିଅ ସେଇଆକୁ ଚଲେଇଛି।